ଇଲେକ୍ଟ୍ରିସିଟି ଭଲରେ ଚାଲିଛି ବୋଲିକରି ରାଜ୍ୟର ଶକ୍ତି ବିଭାଗ ଶକ୍ତିମନ୍ତ୍ରୀ ଆ ଭିତରେ ଗୋଟିଏ କଥା କହିଲେ। ମୁଁ ପ୍ରଥମେ କହି ରଖେ ରାଜ୍ୟବାସୀଙ୍କୁ କାହିଁକି ଏ ସରକାର ଟାଟା କମ୍ପାନୀ ପାଖରେ ବନ୍ଧା ପକାଇଛି। ଆମେ ରାଜ୍ୟବାସୀ ଆମର ରାଜ୍ୟର ସମସ୍ତ ସ୍ୱାର୍ଥ ଆମେ ଟାଟା କମ୍ପାନୀ ପାଖରେ ବନ୍ଧା ପଡ଼ିଛୁ। ତାର ପ୍ରସଙ୍ଗକ୍ରମେ ଆଜି ସେଇ କଥାଟିକୁ ଆମେ ଆପଣଙ୍କ ପାଖରେ ଥୋଇବାକୁ ଚାହୁଁଛୁ। ମୋ ସାଙ୍ଗରେ ଆମର ଦୁଇ ଜଣ ସ୍ପୋକ୍ସ ପର୍ସନ୍ ଦଳର ରଜନୀ ବାବୁ ରଜନୀ ମହାନ୍ତି ଏବଂ ପ୍ରଶାନ୍ତ ଶତପଥୀ ଅଛନ୍ତି ମୋ ସାଙ୍ଗରେ। ଏବଂ ସେ କହିବା ପୂର୍ବରୁ ମୁଁ ଖାଲି ଆପଣମାନଙ୍କୁ ସମସ୍ତଙ୍କୁ କହି ରଖେ ଚାରୋଟି କଥା ମୋର ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ଟାଟା କମ୍ପାନୀ ଗୋଟିଏ ତାରିଖରୁ ଆଉ ଗୋଟିଏ ତାରିଖକୁ ବଦଳଉଛି କାହିଁକି? କାହା ସ୍ୱାର୍ଥରେ ପଇସାକୁ ଲୁଟ୍ କରିକି ନେବା ପାଇଁ ଲୋକଙ୍କର? ଗୋଟିଏ ଦିନ ଦେଇଛି 4 ତାରିଖରେ, ଗୋଟିଏ ମାସରେ ଦେଇଛି, ତା ପରବର୍ତ୍ତୀ ମାସରେ 14 ତାରିଖରେ ଦେଇଛି ଆପଣଙ୍କର ବିଲ୍। ଅନେକଙ୍କ ଘରେ ବିଲ୍ ପହଞ୍ଚୁଛି ଗୋଟାଏ ମାସରେ 4-5 ତାରିଖରେ, ଆର ମାସରେ ପହଞ୍ଚିଲା ବେଳକୁ 14-15 ତାରିଖରେ। ଆର ଅର୍ଥ ବୁଝାଇ ଦେଉଛି ଖାଲି ଟିକେ, ଏ ଯେଉଁ ଡିଫରେନ୍ସ ରହୁଛି ଆମର ଯେଉଁ ସ୍ଲାବ୍ ଅଛି ଦର କଷାଯାଇଛି, ସେ ସ୍ଲାବ୍ର ଭିତରେ ତଫାତ୍ ରହିଛି। ସେଇଥିପାଇଁ 4 ତାରିଖରୁ 4 ତାରିଖ ହେଲେ ସାଧାରଣ ଲୋକେ ଉପଭୋକ୍ତାମାନେ ସେଥିରେ ବେନିଫିଟ୍ ପାଇବେ, ସେ ଅଧିକ ତାଙ୍କୁ ଦେବାକୁ ପଡ଼ିବ ନାହିଁ। 14 ତାରିଖ ହୋଇଗଲେ ସେ ରେଟ୍ଟା ବଢ଼ିଯିବ ଏବଂ ତାଙ୍କର ସେକେଣ୍ଡ ରେଟ୍ ଯେଉଁ ହାୟର ରେଟ୍ଟା ସେଟା ଲାଗୁ ହୋଇଯିବ, ଯେଉଁ ପଇସା ଯେଉଁ ବ୍ୟବସ୍ଥା ଭିତରେ ଲାଗୁ ହୋଇଯିବ। ଏ କଥା କାହିଁକି ଘଟୁଛି ତାର ଉତ୍ତର ଆମେ ମନ୍ତ୍ରୀଙ୍କଠାରୁ ଜାଣିବାକୁ ଚାହୁଁଛୁ, ଶକ୍ତି ମନ୍ତ୍ରୀଙ୍କଠାରୁ ଜାଣିବାକୁ ଚାହୁଁଛୁ, କାରଣ ସେ ହେଉଛନ୍ତି ଉତ୍ତରଦାୟୀ ଲୋକଙ୍କ ପାଖରେ ଏ ସମ୍ପର୍କରେ। ଓଏସ୍ଆର୍ସି ତ ଦଲାଲି କରୁଛି, ଓଏସ୍ଆର୍ସି ଟୋଟାଲି ମୁଁ ମୂଳରୁ କହିଆସିଛି ଆଜି ପର୍ଯ୍ୟନ୍ତ, ଓଏସ୍ଆର୍ସି ଟୋଟାଲି ପୁରାପୁରି ଭାବରେ ଟାଟା ଯେକୌଣସି କମ୍ପାନୀ ଭିତର କମ୍ପାନୀ ତାଙ୍କ ପାଖରେ ଅଧସ୍ତନ ହୋଇକରି କାର୍ଯ୍ୟ କରିଚାଲିଛି, ଇଏ ହେଉଛି ତାଙ୍କର କଥା। ଦ୍ୱିତୀୟ କଥା ହେଉଛି ରେଟ୍, ଆପଣମାନେ ଜାଣିଥାନ୍ତୁ ଟାଟା ଆସିବା ପୂର୍ବରୁ ଆମର ୟୁନିଟ୍ ଥିଲା 100 ୟୁନିଟ୍, ଆମର ଯେଉଁ ମୂଳ ୟୁନିଟ୍ ଥିଲା 100 ୟୁନିଟ୍ ପାଇଁ ଗୋଟିଏ ରେଟ୍ ଥିଲା, 100 ୟୁନିଟ୍ ପରେ ଆଉ ଗୋଟିଏ ହାୟର ରେଟ୍ ଥିଲା। ହଠାତ୍ ତାକୁ ଟାଟା ଆସିଲା ପରେ 50 ୟୁନିଟ୍କି କମାଇ ଦିଆଗଲା, 50 ୟୁନିଟ୍ ପର୍ଯ୍ୟନ୍ତ ଗୋଟିଏ ରେଟ୍, 50 ୟୁନିଟ୍ 51 ୟୁନିଟ୍ ହେଲା ବେଳକୁ ତା'ର ରେଟ୍ ଡବଲ୍ ହୋଇଯାଉଛି, ପ୍ରତ୍ୟେକ ୟୁନିଟ୍ ପିଛା ପାଖାପାଖି ଡବଲ୍ ହୋଇଯାଉଛି। ଆପଣମାନେ ଯଦି ନିଜର ଘରର ବିଲ୍ କି ଦେଖିବେ ତାକୁ ଦେଖିବେ। ତୃତୀୟ ପ୍ରଶ୍ନ, ଏ ପ୍ରଶ୍ନଟିର ଉତ୍ତର ସେମାନେ ରଖିବା ଉଚିତ କେଉଁ ପରିପ୍ରେକ୍ଷୀରେ କଲେ। ତୃତୀୟ ପ୍ରଶ୍ନଟି ହେଉଛି ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ କରିବା ପାଇଁକି ବାରମ୍ବାର କୁହାଯାଇଥିଲା, କହିଥିଲେ ସରକାର କହିଛନ୍ତି, ହାଉସ୍ରେ ଗୃହରେ କହିଛନ୍ତି, ବାହାରେ କହିଛନ୍ତି, ଆପଣ ମିଡ଼ିଆରେ ଯେଉଁମାନେ ଅଛନ୍ତି ସମସ୍ତେ ଜାଣିଛନ୍ତି, କାହିଁକି ଏ କଥା ହେଲା ନାହିଁ? ଇଏ ହେଉଛି ତୃତୀୟ ପ୍ରଶ୍ନ, କାହିଁକି ଏପର୍ଯ୍ୟନ୍ତ ଚାଷୀମାନଙ୍କ ପାଇଁ କୋହଳ ବ୍ୟବସ୍ଥା ଯେଉଁ ଘୋଷଣା ହୋଇଥିଲା କାହିଁକି ଏପର୍ଯ୍ୟନ୍ତ ହେଲା ନାହିଁ? କୃଷି ଆଉ କୃଷକ ସମସ୍ତେ ଏହାଦ୍ୱାରା ଆଫେକ୍ଟେଡ଼୍ ହୋଇଛନ୍ତି। ଚତୁର୍ଥ କଥାଟି ହେଉଛି ଏ ଗତ ଟାଟା ନେବା ପରଠାରୁ ଆପଣମାନେ ସମସ୍ତେ ଜାଣିଥାନ୍ତୁ ରେଟ୍ ପାଖାପାଖି 5 ଥର ବଢ଼ିଛି, 2-2.5 ବର୍ଷ ଭିତରେ 5 ଥର ରେଟ୍ ବଢ଼ିଛି। ଏବଂ ସେ ରେଟ୍ର ପରିମାଣ ଯାହା ଯେଉଁ ଭାବରେ ବଢ଼ିଛି ସେଥିରେ ପ୍ରତ୍ୟେକ ଲୋକ ବର୍ତ୍ତମାନ ଏଇ 2 ବର୍ଷ ଭିତରେ 1000-1200 ଟଙ୍କା ଯେଉଁମାନେ ମଧ୍ୟବିତ୍ତ ପରିବାର ବ୍ୟବହାର କରୁଛନ୍ତି ଆପଣଙ୍କର ଇଲେକ୍ଟ୍ରିସିଟି, ମୋର ହିସାବରେ 1000-1100 ଟଙ୍କା ଅଧିକ ଦେଉଛନ୍ତି ଏଇ ଟାଟା କମ୍ପାନୀ ଆସିଲା ପରଠାରୁ। ଯେଉଁମାନେ କମର୍ସିଆଲି ନେଉଛନ୍ତି ସେମାନେ 1600-1800 ଟଙ୍କା ଅଧିକ ଦେଉଛନ୍ତି, ଯେଉଁମାନେ କମର୍ସିଆଲ ବ୍ୟବହାର କରୁଛନ୍ତି, ଦୋକାନ ବଜାର ବ୍ୟବହାର କରୁଛନ୍ତି, ଏବଂ ସେମାନଙ୍କର ମଧ୍ୟ ରେଟ୍ ବଢ଼ିଛି, ଏହି ମାତ୍ରାରେ ବଢ଼ିଛି। ଏହି ପ୍ରଶ୍ନଗୁଡ଼ିକର ଉତ୍ତର ଦେଲେ ମନ୍ତ୍ରୀ ଦେବେ ଏବଂ ଏଥିରେ କେତେ ପରିମାଣରେ ସୁସ୍ଥ ଅଛନ୍ତି ସରକାର, ମାନେ ବ୍ୟବସ୍ଥା କରିଛନ୍ତି ଭଲ ଚାଲିଛି ବୋଲି କହୁଛନ୍ତି ସେ କଥା କହିବେ। ଏତଦ୍ ବ୍ୟତୀତ ପ୍ରତିଦିନ ସମ୍ବାଦପତ୍ରରେ, ପ୍ରତିଦିନ ଆପଣଙ୍କର ମାନଙ୍କର ମିଡ଼ିଆ ମାଧ୍ୟମରେ ଦେଖାଯାଉଛି ଯେ ପାୱାର କଟ୍, ଅନ୍ଧକାରରେ ଗୋଟେ ଗୋଟେ ଅଞ୍ଚଳ ଦୀର୍ଘଦିନ ଧରିକି ରହୁଛି। କ'ଣ କୁହାଯାଉଛି ନା ଯାନ୍ତ୍ରିକ ତ୍ରୁଟି ବା ଏଇ ଯେଉଁ କଥା ସବୁ କୁହାଯାଉଛି,
ए जांत्रिक त्रुटि किए सजाड़ जांत्रिक त्रुटि कौन उपभोक्ता मैंने सजाड़े जांत्रिक त्रुटि कौन आपण मैंने जाकि सजाड़े ये सरकार दायित्व ए कथा कहीं कहीं करा कहुचिक समाधान कला बेले ये कला बेले जांत्रिक त्रुटि थिला बेले किसी समय पाई निश्चय कटिव बोलिक एक दि जाऊर जो कहते मंत्री विभाग कह एक कहते जंत्र सजाड़ा बेले निश्चित भाव बंद रु यह घोषित आपको गोटे माइक लगिक आईन कहला आपको गोटे माइक लगिक गोटे व्यवस्था कर लोक को से अंचल जन दिजिव यही समय रु यही समय पर्यंत इलेक्ट्रिसिटी विद्युत बंद रंचल एक कह एक कहुना अर्थात अघोषित जंत्र त्रुटिपी अघोषित काट बिजुली काट बिजुली बंद कहीं घटू मेसेज जो दिन बंद रहा कथा जो मेसेजा दौंट ता मोबाइल जरिए दौरे दौंट तार नियम हूँ तार ब्रॉडकास्टिंग करे बुलिबे गोटे माइक धरिक से कथा बुलब एवं चारिड़े प्रचार कर कह ये बंद रोलिकी से कह मोबाइल से समय कहार अफ अच्छी किए मोबाइल को देखिना सी से संपर्क सचेतन नुहंती आमर मुझे बारंबार आईन व्यवस्था टी आईन रे जहाँ अच्छी आईन व्यवस्था अनुसार ताकू घोषणा करिवार व्यवस्था कहीं तार उत्तर रखिए ए समस्त पांचोटी प्रश्नर उत्तर आम चाहूँ प्रथम प्रश्न होउची जे विद्युत 50 यूनिट को कहीं कमिला 100 यूनिट थिला समस्त को गोटाए रेट थिला तल रेटा 100 यूनिट पर्यंत थिला ता 50 यूनिट को कहीं कमिला कहा स्वार्थर कमिला टाटा स्वार्थर कमिला ना सरकार का स्वार्थर कमिला मु आपन को कह रखे गोटे इलेक्ट्रिसिटी ड्यूटी सरकार ए गत वर्ष मानक भितर 2500 रु 3000 कोटी टंका पर्यंत 3000 कोटी टंका पर्यंत सरकार राज्य सरकार पाउछंती आपणकर इलेक्ट्रिसिटी ड्यूटी रे आपणकर गोटे गोटे ड्यूटी की देखिबे दुटा रेट अच्छी तादर गोटे इलेक्ट्रिसिटी ड्यूटी अच्छी आउ गोटे अच्छी चार्जेस अच्छी इलेक्ट्रिक चार्जेस अच्छी किलोवाट पिछा 2 किलोवाट पिछा 3 किलोवाट पिछा आर कौनसी यथार्थता ना कि ताकू लगा रही से आम बारंबार दाबी करू जे एगुड़ी को सीएजी ऑडिट करा जाऊ जोटा आर्थिक व्यवस्था एवं समस्त इलेक्ट्रिसिटी विद्युत सरबराह व्यवस्था को गोटे ऑडिट करा जाऊ इलेक्ट्रिसिटी टेक्निकल कमिटी द्वारा ताको ऑडिट करा जाऊ एक आम बारंबार कही आसीचु सरकार ता कहीं करू ना से कथा मंत्री उत्तर रखा उचित लोकों पाखे यही हूँ आपण मानते आज दिन कथा कहीं खरा दिन भितर आम अधिक रु अधिक भाव में ये इलेक्ट्रिसिटी विद्युत पाई कि बहु कष्ट भितर रही आम एक कहवापी बाध्य जे जनसाधारण आपण मैंने समस्ते मिसिकी ये कष्ट भितर रही अथच सरकार ये कष्ट प्रति सामान्यतम तर संवेदना ना बा ए कष्ट लागवापी कौन सी कार्यक्रम ना से आम बाध्य आपको बारंबार आपण मानक सामना को आसिक कहवाक पड़ी आमको।